ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନ୍ୟୁ ବ୍ଲଗ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଏଇ ବ୍ଲଗ ଭିଡ଼ିଓରେ ଆପଣଙ୍କୁ ଦେଖାଇବି ଆମ ଗାଁ ବିଲ ବା ଆମ ଘର ପାଖରେ ଯେଉଁ ଚାଷୀ ଭାଇମାନେ ଅଛନ୍ତି, କେଉଁ ପରିସ୍ଥିତି ଭୋଗ କରୁଛନ୍ତି ଏବଂ ଏତେ କେତେ ଲସ୍ ହେଉଛନ୍ତି, କେତେ ହେକ୍ଟର ଜମି ଆପଣଙ୍କୁ ଦେଖାଉଛି। ପ୍ରାୟ ଦେଖିପାରୁଥିବେ, ଇଏ ଯେଉଁ ଜମି ଦେଖୁଛନ୍ତି, ଇଏ ପ୍ରାୟ 10,000 ହେକ୍ଟରରୁ ଉର୍ଦ୍ଧ୍ୱ ହେବ ଜମି। ଏ ଚାଷୀ ଭାଇମାନେ 10,000ରୁ ଉର୍ଦ୍ଧ୍ୱ ଚାଷୀ ଆମ ଏପଟ ଅଞ୍ଚଳରେ ବା ପାଖାପାଖି ଏରିଆରେ ଥିବା ଯେଉଁ ଭାଗ ଚାଷୀମାନେ ଅଛନ୍ତି, କେମିତି ସହଯୋଗ ପାଇପାରିବେ ଏ ବାବଦରେ କାହିଁକି ପଦକ୍ଷେପ ନେଉନାହାନ୍ତି? କହୁଛନ୍ତି କି ଆମେ ସାହାଯ୍ୟ କରିବୁ, ଯେ କାହାକୁ ସାହାଯ୍ୟ କରିବେ ଏପର୍ଯ୍ୟନ୍ତ ପର୍ଟିକୁଲାର କହିପାରୁନାହାନ୍ତି। ଏ ଯେଉଁ ଭାଗ ଚାଷୀ ଯେଉଁମାନେ ଅଛନ୍ତି, ଏମାନେ କ'ଣ ହକଦାର ନୁହେଁ ପଇସା ପାଇବା ପାଇଁ, ନା କେବଳ ଯେଉଁମାନଙ୍କର ଜମି ଅଛି ସେଇମାନେ ହିଁ ପାଇବେ? ପ୍ରତ୍ୟେକ ଭାଇମାନେ ନିଜ ନିଜ ଏରିଆରେ ଥିବା ଧାନ ଚାଷୀର ଯେଉଁ ଧାନ କ୍ଷତିର ଫଟୋ ଉଠାଇ ଛାଡୁଛନ୍ତି, କିନ୍ତୁ ଭାଗ ଚାଷୀମାନେ କ'ଣ ଦେଖାଇକି ପଇସା ପାଇପାରିବେ? ଏ ବାବଦରେ ଯଦି କୌଣସି ଭାଇ ବା କୌଣସି ଭାଇ ହେଲ୍ପ କରିବାକୁ ଚାହୁଁଥାନ୍ତି, ଭାଗ ଚାଷୀ ଭାଇମାନଙ୍କ ପାଇଁ ମୋର ଗୋଟେ ରିକ୍ୱେଷ୍ଟ, ନିଶ୍ଚିନ୍ତ ଗଭର୍ଣ୍ଣମେଣ୍ଟ ପାଖରେ ଅପିଲ କରନ୍ତୁ ଏବଂ ଭାଗ ଚାଷୀ ଭାଇମାନେ ବି ପାଇବା ଯୋଗ୍ୟ, କାରଣ ସେମାନେ ବି ମେହନତ କରିକି ଧାନ ଚାଷରେ ମେହନତ କରିଛନ୍ତି ଏବଂ ଧାନ ଚାଷକୁ ଚାଷ ଭଳି କରିଛନ୍ତି। ଏତେ ହଜାର ହେକ୍ଟର ଜମି ଭିତରେ କ'ଣ କେବଳ ଜମି ମାଲିକ ପାଇବ? ଯଦି ତାହେଲେ ଭାଗ ଚାଷୀମାନେ କ'ଣ ମୁହଁ ଲୁଚେଇ ଘରେ ରହିବେ? ଆଉ ଏ କ୍ଷତିର ଦାୟୀ ହବ କିଏ? ମୋହନ ସରକାର ସାହାଯ୍ୟ କରୁଛନ୍ତି, ଆମର ସେଥିରେ କିଛି ପ୍ରତିବାଦ କରିବାର ନାହିଁ। କିନ୍ତୁ ଆମର ଗୋଟେ ପ୍ରତିବାଦ କରିବାର ଅଛି ଯେ ଯଦି ଏତେ ହେକ୍ଟର ଜମି ଗୋଟେ ଏରିଆରେ କ୍ଷତିଗ୍ରସ୍ତ ହେଉଛି, ସେଠି 1000ରୁ ଉର୍ଦ୍ଧ୍ୱ କି 5000ରୁ ଉର୍ଦ୍ଧ୍ୱ କି 10,000ରୁ ଉର୍ଦ୍ଧ୍ୱ ତ ବ୍ୟକ୍ତି ଚଳୁଥିବେ ନା? ଏତେ ସାରା ବ୍ୟକ୍ତି ଚଳୁଥିବା ଜାଗାରେ ଯଦି 5000 ଲେଖାଁ ଦେବ, କେକ ଚାଷୀ ନେବ ନା ଜମିର ମାଲିକ ନେବ? କାହା ପାଇଁ ଏ ମୋହନ ସରକାର ଏ ଯେଉଁ ପଲିସି କରିଛନ୍ତି ଯେ ଚାଷୀ ଭାଇମାନଙ୍କୁ ମୁଁ ସାହାଯ୍ୟ କରିବି, କେଉଁ ହିସାବରେ ସାହାଯ୍ୟ କରିବେ? ହଜାର ହଜାର ହେକ୍ଟର ଜମି ଦେଖିପାରୁଥିବେ, ଯାହାକୁ ସୁନା ଭଳିଆ ଫସଲ ବର୍ତ୍ତମାନ ବି ଉଜୁଡ଼ି ଯାଇଛି। ଏଠି ସରକାର କ'ଣ କରିବ ଆପଣ ଚିନ୍ତା କରନ୍ତୁ। ଯଦି ଏ ପରିସ୍ଥିତିରେ ମାଲିକ ବଞ୍ଚିବ, ତାହେଲେ କାମିକା କ'ଣ କରିବ? କାମିକା ଯଦି କାମ ନ କରିବ ବା ସଂସାର ଚାଲିବ କେମିତି? ଏ ହଜାର ହଜାର ହେକ୍ଟର ଜମି ଯେତିକି କ୍ଷତିଗ୍ରସ୍ତ ହୋଇଛି, 5000 ଲେଖା ଦେଲେ କିଏ ପାଇବ? ମୋହନ ସରକାର ଏତିକି ରିକ୍ୱେଷ୍ଟ, ଯଦି ଭିଜୁଆଲଟି ଭଲ ଲାଗିଥାଏ, ମୋହନ ସରକାରଙ୍କ ପାଖକୁ ପହଞ୍ଚିବା ଲାଗି ମୋ ଭାଇମାନଙ୍କୁ ମୋର ରିକ୍ୱେଷ୍ଟ, ଭାଇମାନେ ବହୁଳ ପରିମାଣରେ ଏ ଭିଡ଼ିଓଟାକୁ ସେୟାର କର, ମୋହନ ସରକାରଙ୍କ ପାଖରେ ପହଞ୍ଚୁ, ବା ମୋହନ ସରକାର ହଉ କି ଆମ ବିଜେପି ହଉ ବା ବିଜେଡ଼ି ହଉ, ଯେକୌଣସି ସରକାର ପାଖରେ ପହଞ୍ଚୁ, ନିଶ୍ଚିନ୍ତ ଚାଷୀ ଭାଇମାନଙ୍କ ଦୁଃଖ ଦୂର ହଉ। ମୋର ଏତିକି ରିକ୍ୱେଷ୍ଟ। ମୋର ଏଇ ଛୋଟିଆ ପ୍ରୟାସଟା ଯଦି ଆପଣମାନଙ୍କ ମନକୁ ଛୁଇଁଥାଏ, ନିଶ୍ଚିନ୍ତ ମୋ କଥା ରଖିବେ ମୋ ଭାଇମାନେ। ନିଶ୍ଚିନ୍ତ ଏଇ ସମସ୍ୟାରୁ ଦୂର ହେବା ପାଇଁ ପ୍ରତ୍ୟେକ ଭାଗ ଚାଷୀ ଭାଇମାନଙ୍କ ପାଇଁ ଚେଷ୍ଟା କରନ୍ତୁ, କାରଣ ଆପଣଙ୍କ ଏରିଆରେ ବି କୌଣସି ଭାଗ ଚାଷୀ ଭାଇମାନେ ଥାନ୍ତି। ଏଭଳି ଯେଉଁ କ୍ଷତିଗ୍ରସ୍ତ ହେଇଛି, ନିଶ୍ଚିନ୍ତ ସରକାରଙ୍କୁ ପାଖରେ ନ୍ୟୁଜ୍ ପହଞ୍ଚିବା ଆବଶ୍ୟକ, କାରଣ ସବୁ କ୍ଷେତ୍ରରେ ଯେଉଁମାନେ ମାଲିକ ଅଛନ୍ତି ସେମାନେ ତ କୌଣସି ହିସାବରେ ଚଳିଯିବେ, କିନ୍ତୁ ଏ ଭାଗ ଚାଷୀ ଭାଇମାନଙ୍କ କଥା କୌଣସି ଲୋକ ବି ଚାହୁଁନାହାନ୍ତି ବା ଚିନ୍ତା କରିପାରୁନାହାନ୍ତି। ସରକାର ଯଦି ଆମେ ଚିନ୍ତା ନ କରିବା, ସରକାର ବା କାହିଁ ଚିନ୍ତା କରିବ? ରହିଲି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ମୁଁ ଏତିକି ରିକ୍ୱେଷ୍ଟ କରୁଛି ଭାଇମାନେ, ଯେଉଁ ଭାଇମାନେ ଦେଖୁଥିବେ ଭିଜୁଆଲଟାକୁ, ନିଶ୍ଚିନ୍ତ ଏ ବ୍ଲଗ ଭିଡ଼ିଓକୁ।